ପୋଷ୍ଟାର ପ୍ରଶ୍ନ ପରେ ସରକାର ପୁଣି ଚିନ୍ତାରେ। January 8 ସ୍କୁଲ ଖୋଲାଯିବ କି ବନ୍ଦ ରହିବ? ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ January 8 ରାଜ୍ୟରେ 10ମ ଏବଂ 12ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି। ଏଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ତ ଏହା ଉପରେ ଆଜି ଓଷ୍ଟା ମଧ୍ୟ ପ୍ରତିକ୍ରିୟା ରଖି ସ୍କୁଲ ଖୋଲିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଷ୍ଟାର ପ୍ରଶ୍ନ କରିଛି ଏହାକି ଓଷ୍ଟା ପକ୍ଷରୁ କୁହାଯାଇଛି, ଗାଇଡ଼ଲାଇନ୍ ଅନୁସାରେ ପ୍ରତି ଶ୍ରେଣୀ ଗୃହରେ 20ରୁ 25 ଜଣ ଛାତ୍ରଛାତ୍ରୀ ପଢ଼ିବେ। ତେବେ 100ରୁ ଉର୍ଦ୍ଧ୍ୱ ପିଲା ଥିଲେ 4ଟି କିମ୍ବା 5ଟି ଶ୍ରେଣୀରେ ପଢ଼ାଇବାକୁ ପଡ଼ିବ। ତେବେ ରାଜ୍ୟରେ ଶିକ୍ଷକ ଅଭାବ ଥିବାବେଳେ ଏଭଳି କେମିତି ସମ୍ଭବ ବୋଲି ଓଷ୍ଟା ପ୍ରଶ୍ନ କରିଛି। ତାପରେ ସମୟ ଜାଣିଥିବେ ବର୍ତ୍ତମାନ ରାଜ୍ୟରେ ଶିକ୍ଷକଙ୍କର ବହୁତ ସାରା ଅଭାବ ରହିଛି। ବର୍ତ୍ତମାନ ରାଜ୍ୟରେ ଜଣେ ଜଣେ ଶିକ୍ଷକରେ କେତେକ ସ୍କୁଲ ଚାଲୁଛି, ଅନେକ ସ୍କୁଲରେ ଗଣିତ, ବିଜ୍ଞାନ ଏବଂ ଇଂରାଜୀ ଶିକ୍ଷକ ମଧ୍ୟ ନାହାନ୍ତି। ତେଣୁ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଷ୍ଟା ଦାବି କରିଛି। ତ ଅଭାବ ପୂରଣ ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଲାଗି ପରାମର୍ଶ ଦିଆଯିବ ବୋଲି କୁହାଯାଇଛି ଓଷ୍ଟା ତରଫରୁ। ରବିବାରକୁ ଶିକ୍ଷାଦାନରୁ ମୁକ୍ତ ରଖିବାକୁ ନିବେଦନ କରିଛି ଓଷ୍ଟା। ଶିକ୍ଷକଙ୍କର ଅଭାବ ପୂରଣ କରିବା ପାଇଁ ଓଷ୍ଟା କହିଛି କି ଅବସରପ୍ରାପ୍ତ ଶିକ୍ଷକଙ୍କୁ ପୁଣି ଥରେ ନିଯୁକ୍ତି ଲାଗି ପରାମର୍ଶ ଦିଆଯାଉ ଏବଂ ରବିବାର ଦିନ ଶିକ୍ଷାଦାନକୁ ମୁକ୍ତ ରଖାଯାଉ ବା ରବିବାର ଦିନ ବନ୍ଦ କରାଯାଉ ବୋଲି ଓଷ୍ଟା କହିଛି। ତ ସରକାରଙ୍କର ନିୟମ ଅଛି ଶନିବାର ଏବଂ ରବିବାର ମଧ୍ୟ ସ୍କୁଲ ଖୋଲା ରହିବାକୁ ନେଇ ଓଷ୍ଟା ଏ ନେଇ ମତ ରଖିଛି। ରାଜ୍ୟରେ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିପାରିବ, ଏପରିକି କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ଶିକ୍ଷକ ଏବଂ ପିଲା ସ୍କୁଲକୁ ଆସିପାରିବେ ନାହିଁ। ଏ ନିୟମ କଡ଼ାକଡ଼ି ରୂପେ ପାଳନ ହେବ। ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦି ସାନିଟାଇଜ୍ କରାଯିବ। ପାଇଖାନା ଏବଂ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲ ଖୋଲାଯାଇପାରିବ ନାହିଁ। ସ୍କୁଲ ବସ୍ ବଦଳରେ ଅଭିଭାବକମାନେ ପିଲାଙ୍କୁ ନିଜେ ଛାଡ଼ିବାକୁ ଆସିବାକୁ ପରାମର୍ଶ ଦେଇଛନ୍ତି ଓଷ୍ଟା। କୌଣସି ପିଲାଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନେ ତାଙ୍କ ନିଜ ଇଚ୍ଛାରେ କିମ୍ବା ତାଙ୍କ ପରିବାର ଲୋକଙ୍କ ଇଚ୍ଛାରେ ହିଁ ଆସିପାରିବେ। ସ୍କୁଲରେ ଶିକ୍ଷକଙ୍କର ପଦବୀ ଯାହା ବି କିଛି ଫାଙ୍କା ଅଛି ତାକୁ ପୂରଣ କରିବା ପରେ ହିଁ ସ୍କୁଲ ଖୋଲାଯିବ ବୋଲି ଓଷ୍ଟା ଦାବି କରିଛି।